ଟେନସନ୍। ଆଜି ସାମ୍ବର ଦଶମୀ, ମାମା କ'ଣ କ'ଣ କରିଛି ଖାଇବାନି? କେମିତି ଲାଗିବ? ବଢ଼ିଆ ଲାଗିବ। ଆଜି ଦେଖିବା କେମିତି କ'ଣ ଲାଗୁଛି ମାମା ଟେଷ୍ଟ। ପ୍ରଥମେ ଆସିଗଲା ଭାତ। ପ୍ରଥମେ ଆସିଗଲା ଭାତ। ଭାତ ପରେ ପୁଣି କ'ଣ ଆଇଟମ୍ ଆସୁଛି ଦେଖିବା। ଓ, ମସଲା ଡାଲି, ଯେଉଁଟା ଭାରି ଭଲ ଲାଗେ। ମନ୍ଦିର ଡାଲମା ଭଳିଆ ବାସ୍ନା ବି ହେଉଛି। ତାପରେ ଆସିଗଲା କୋବି ମଟର କଷା ତରକାରୀ। ତାପରେ ଆସିଗଲା ସବୁଠାରୁ ବେଷ୍ଟ ଟମାଟୋ ଖଟା। ତାପରେ ଆହୁରି ବେଷ୍ଟ ଆସିଗଲା ଆଳୁ ବିନ୍ସ ଭଜା। ଆଉ ତାପରେ ଆସିଗଲା ସବୁଠାରୁ ଯେଉଁଟା ଓଡ଼ିଆଙ୍କ ଖାଦ୍ୟ, ଶାଗ। ତାପରେ ଆସିଗଲା କାକୁଡ଼ି ସାଲାଡ଼। ସାଲାଡ଼ ହେଇନି, ହେବ ଆଉ। ତାପରେ ନେକ୍ସଟ ଆସିଯାଉଛି କ'ଣ ଦେଖିବା। ସବୁଠାରୁ ପ୍ରିୟ ଜିନିଷ କ୍ଷୀରି, ଅମୁଲ କ୍ଷୀରି, କାକୁଡ଼ି ସାଲାଡ଼। ତାପରେ ଅଛି ଶାଗ ଭଜା, ଆଳୁ ବିନ୍ସ ଭଜା, ଟମାଟୋ ଖଟା। ତାପରେ ଅଛି କୋବି ମଟର ତରକାରୀ। ତାପରେ ମସଲା ଡାଲି, ଭାତ। ଆଜି ସୋମବାର ଦଶମୀରେ ଟେଷ୍ଟରୁ ତ ବାସ୍ନାରୁ ଜଣାପଡ଼ୁଛି ବଢ଼ିଆ ଟେଷ୍ଟ ହେଇଥିବ। ଖାଇକିରି ଦେଖିବା କେମିତି ଟେଷ୍ଟ ହେଇଛି ଆଜି। ଜାଣିଛନି ମାମା ରୋଷେଇ ଆଜି କେମିତି କ'ଣ ହେଇଛି? ବଢ଼ିଆ ହେଇଛି। କେମିତି ପୁରା ସବୁ ଜିନିଷ ଟେଷ୍ଟ। ଆଜି ଗୁରୁବାର, ସୋମବାର ଦଶମୀ, ସେଇ ଉପଲକ୍ଷେ ହେଇଛି। ଆଜି ପୁରା ଓଡ଼ିଆ ଖାଦ୍ୟ ବନା ହେଇଛି। ଝିଅ ଆମର ଖାଇଗଲାଣି। ପିନ୍ଧୁନି କ'ଣ ବା ଟେଷ୍ଟ ଭଲ? ପୁରା ଭଲ। ଠିକ୍ ଅଛି, ଖାଇ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଭଲ ବାସ୍ନା ତ ହେଉଛି, ମାନେ ଭଲ ଲାଗୁଥିବ।